ଦେଖାଯାଉନି, ଯିଏ ଟଙ୍କା ଦଉଛନ୍ତି ତାକୁ ଦଉଛନ୍ତି ଘର। ମୁଁ କ'ଣ ସରକାରର କିଛି ନୁହଁ, ଭୋଟ ଦଉନି। ବହୁତ କଦର୍ଯ୍ୟରେ ସାତ ସାତଟା ପିଲା ଧରିକି ମୁଁ ଏଇ ଚାଳ କୁରିଆରେ ପଡ଼ିଛି ଆଜ୍ଞା, ନାଗ ସାପ ପଶିକି ଯାଉଛନ୍ତି। ପଞ୍ଚାୟତର ମଙ୍ଗଳା ସାହିରେ ଆସି ସ୍ଥିତି ପରଖିଛୁ, ସରକାରଙ୍କର ଯୋଜନା ମାଳମାଳ ବିକାଶ ଏ ଗାଁରେ ପହଞ୍ଚିନି, ଲୋକମାନଙ୍କ ପାଖରେ ପହଞ୍ଚିନି। ଆବାସ ଆବାସ କହିଲେ ଲୋକଙ୍କୁ ସାତା ସପନ ହୋଇପଡ଼ିଛି। ଏମିତି ଏକ ବ୍ୟକ୍ତି ରହିଛନ୍ତି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆବାସ ଏ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ୍କୁ ଦେଖେଇବି ଏଇ ଘରର ଭିଜୁଆଲ। ଏ ହେଉଛି ତମର ପରିଚୟ କ'ଣ? ମା କ'ଣ ନାଁ ତମର? ଆପଣ ଏଇ ଯେଉଁ ଘର ବର୍ତ୍ତମାନ ଏଇଠି ରହିଛନ୍ତି, ଏଇଟା ଆପଣଙ୍କର ନିଜସ୍ୱ ଘର ନା ଆଉ କେଉଁଠି ରହିଛି ଏଠି ଆସିକି ରହିଛନ୍ତି? ଆପଣ ଏଇ ଯେଉଁ ଚାଳ ଆପଣ ଦେଖୁଛନ୍ତି ଝାଟି ମାଟି ଘର, ଏଇଠୁ ଜରି ପକେଇକି ରହିଛନ୍ତି, ଏଠି ଆପଣଙ୍କୁ କ'ଣ ଆବାସ ଯୋଜନା ମିଳିନି? ନାଇଁ ସାର। କାହିଁକି ମିଳିନି? କହି କହି ଆମକୁ ତ ସରପଞ୍ଚ କହିଲେ ତମକୁ ଦିଆଯିବନି, ମୋର ଗୋଟେ ବାଇଆ ପୁଅଟିଏ ଥିଲା, ସେ ଟିକେ ପାଟିତୁଣ୍ଡ ହେଇଥିଲା ବୋଲି ସେଇପାଇଁକା ଦଉନାହାନ୍ତି। ଆପଣଙ୍କର ଗୋଟେ ବାଇଆ ପୁଅ ସରପଞ୍ଚ ସାଙ୍ଗରେ ପାଟିତୁଣ୍ଡ କରିଥିଲା ବୋଲି ଆକ୍ରୋଶ ରଖିକି ଆପଣଙ୍କୁ ଦଉନି? ଯେତେ ଆପଣ ଟିକେ ଘର ଭିତରକୁ ଚାଲିଲେ, ଇଏ ହେଉଛି ଏଇ ମାଉସୀଙ୍କ ଘର ଦେଖନ୍ତୁ। ଚାଳ ପାଲ ଟାଣିକି ମାଉସୀ ଏଠି ରହୁଛନ୍ତି, ଗୋଟିଏ ଖଟ ପଡ଼ିଛି, ଏଇ ଖଟରେ ମାଉସୀ ଏଠି ଶୁଆ ବସା କରୁଛନ୍ତି। ମାଉସୀ ଆପଣ ରୋଷେଇବାସ କେଉଁଠି କରୁଛନ୍ତି? ସେପଟେ ରୋଷେଇବାସ କରୁଛନ୍ତି। ଆଚ୍ଛା ଆପଣଙ୍କୁ ଯେଉଁ କହୁଛନ୍ତି ଆବାସ ମିଳିନି, ନାଇଁ ମିଳିନି କାହିଁକି ନୁଚେଇବିନି ଆଜ୍ଞା, ନିରୀହ ଦେଖିକିରି ସେଇ ନାଚ ନେଇଗଲେ 10-15 ହଜାର, ଆଉ 10-20 ହଜାର ବଳିଥିଲା ଯେ ମୁଁ କହିଲି ରିଟର୍ନ କରିଦେବି, ଆଉ ମୋତେ ଇନ୍ଦିରାବାସ ଟିକେ ଦିଅନ୍ତୁ। ଆପଣଙ୍କୁ ଯେଉଁ ମୋ କୁଡ଼ିଆ ମିଳିଥିଲା, ସେ ମୋ କୁଡ଼ିଆର ସରକାରଙ୍କ ଘୋଷ କେତେ ଟଙ୍କା ଦିଅନ୍ତି? 75 ହଜାର। ହଁ ଆପଣ ଲାଞ୍ଚ ଦେଇଛନ୍ତି 10 ହଜାର ନେଇଗଲେ, 10-15 ହଜାର ଆଉ 15 ହଜାର 10 ହଜାର 8 ବର୍ଷ ତ ହେଲାଣି ଆପଣଙ୍କଠୁ ଲାଞ୍ଚ ନେଇଗଲେ। ହଁ ହେଠୁ ନେଇଗଲେ, ଆଉ ଆଜ୍ଞା ଆମର ତ ପିଲା ଛୁଆ ସାତ ସାତଟା, ମୁଁ କରିପାରିଲିନି, ନ କରିବା ହେତୁ ଯାଇକି ସରପଞ୍ଚକୁ ଗୁହାରି କଲୁ, କଲୁ ଆମକୁ ନହେଲେ ସେଇଟା ଦିଅ ନା, ହଁ ହେଇଟା ହବ, ମୁଁ କ'ଣ ନହେଲେ ପଇସାଟା ମୁଁ ରିଟର୍ନ କରିଦେବି, ମୋତେ ଘର ଟିକେ ଦିଅନ୍ତୁ, ଏମିତି ସାପ ବେଙ୍ଗରେ ମୁଁ ରହିଥିବି ସାତ ସାତଟା ପିଲା ଧରିକି। ସେ କହିଲେ ନାଇଁ ନାଇଁ ନାଚ ଫାଞ୍ଚ ନାହିଁ, ହେଇ ଘରଟା କରିବ ବୋଲି କର। ଯେତେବେଳେ ଆମେ କହିଲୁ ଖୋଜିଲା ଆସିକି, ସାର କାଗଜପତ୍ର ନାହିଁ କି କିଛି ନାହିଁ, ରହିଛୁ ଆଉ। ଆପଣଙ୍କର ମା ସ୍ୱାମୀ କ'ଣ କରନ୍ତି? ମୋ ସ୍ୱାମୀ ଆମର ଗାଈ ଗୋରୁ ନେଉଛନ୍ତି, ବାହାର କାମ କରୁଛନ୍ତି। ଆପଣଙ୍କର ଛୁଆ କେତେ? 7ଟି ଛୁଆ। 7ଟି ଆପଣଙ୍କ ସ୍ୱାମୀ ଆଉ ଆପଣ ମିଶି ଟୋଟାଲ 9 ଜଣ ପରିବାର। ଆଚ୍ଛା ଏଇ 9 ଜଣ ପରିବାର କ'ଣ ଏଇ ଘରେ ରହୁଛନ୍ତି ନା ଅନ୍ୟ କୋଉ ଘରେ? ନାଇଁ ଆଉ ଅନ୍ୟ ନାହିଁ, ଗୋଟିଏ ଝିଅଟିଏ ଖାଲି ବାହା କରିଦେଇଛି, ଆଉ ବାକି ଯୋଡ଼ିଏ ଝିଅ ପୁଅ 4ଗୋଟି। ଆପଣଙ୍କର ରୋଜଗାର କ'ଣ, କେମିତି ଚଳୁଛନ୍ତି? ବିଲବାଡ଼ି ଟିକେ ଭାଗନାଗ ଧରୁଛୁ, ଆମର ଯାହା ମାଣେ ଦି ମାଣେ ଅଛି ଆଜ୍ଞା। ଆଉ ଆପଣଙ୍କର ଯେଉଁ ଛୁଆ ମାନେ କେତେ ବଡ଼ ଅଛନ୍ତି? ହଁ ହେଇଗଲେଣି ଗୋଟେ, ଏବେ ହେଇଟି ହେଇ ପୁଅଟି ସାନ। ସବୁଠୁ ବଡ଼ ଛୁଆର ବୟସ କେତେ? ବୟସ ହବ 24-25 ବର୍ଷ। ସବୁଠୁ ସାନ ଛୁଆର ବୟସ କେତେ? ତା ପାଖକୁ ତା ପାଖକୁ ଆମର ମନେ ପଡ଼ୁନି, ମୂର୍ଖ ଲୋକ। ସବୁଠୁ ବଡ଼ ପୁଅକୁ 24 ବର୍ଷ। ଆଚ୍ଛା 24 ବର୍ଷର ପୁଅ ବର୍ତ୍ତମାନ କ'ଣ କରୁଛି? ସେ ମାମୁଁ ଘରେ ରହିଯାଇଛି। ଏଇଠି ଆପଣ ପାଖରେ ସେ ରହୁନି? ରହୁଛି, ସେ ମାମୁଁ ଘରେ ରହିଗଲା, ପିଲାଦିନେ ତ ଆସୁଛି ଯାଉଛି। ଆଚ୍ଛା ଥିଲା ତାଙ୍କର 7ଟି ଛୁଆ ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀ ମିଶିକି ଟୋଟାଲ 9 ଜଣ ପରିବାର। 9 ଜଣ ପରିବାର କେବଳ ଏଇ କୁଡ଼ିଆରେ ରହୁଛନ୍ତି, ସରପଞ୍ଚଙ୍କ ଗୁହାରି କରିଛନ୍ତି ଗୋଟେ ଆବାସ ଯୋଜନା ପାଇଁ। ସିଏ ତାଙ୍କୁ ମୋ କୁଡ଼ିଆ ଗୋଟେ କରିଥିଲେ, କେତେ ବର୍ଷ ତଳେ? 8 ବର୍ଷ ତଳେ ଗୋଟେ ମୋ କୁଡ଼ିଆ ସେ ପାଇଥିଲେ। ମୋ କୁଡ଼ିଆରେ ତାଙ୍କୁ 75 ହଜାର ତାଙ୍କ ପାଇଁ ସାଙ୍କ୍ସନ୍ ହେଇଥିଲା, ସେଥିରୁ 15 ହଜାର ଟଙ୍କା ଲାଞ୍ଚ ସୂତ୍ରରେ ସେ ନେଇଗଲେ। ବାକି ଯେଉଁ ପଇସା ତାଙ୍କ ପାଖରେ ବଳକା ରହିଲା, ସେ ସେଇ ସେଇ ପଇସାରେ ଘରଟି କରିପାରିବେନି ବୋଲି ସେ ପଇସା ତାଙ୍କୁ ଫେରେଇ ଦେଇଛନ୍ତି ସରପଞ୍ଚକୁ ସିଧାସଳଖ। କହିଲେ ଯେ ମୋ ପାଇଁ ଗୋଟେ ଆବାସ ଯୋଜନା ଗୋଟେ କରିଦିଅ, କିନ୍ତୁ ସରପଞ୍ଚ ସିଧାସଳଖ ତାଙ୍କୁ ହେଇପାରିବନି ବୋଲି ମନା କରିଦେଇଛନ୍ତି। ଦେଖନ୍ତୁ ଏହାର ହେଉଛି ବାସ୍ତବ ଚିତ୍ର, ଏଇ ପଞ୍ଚାୟତରେ କେତେ ବିକାଶ ହେଇଛି ଆପଣ ଏଇଥିରୁ ପରଖି ପାରିବେ। ନିଶ୍ଚିତ ଭାବରେ ଆମେ କହିବାକୁ ଗଲେ ସରକାର ଯୋଜନା କରୁଛନ୍ତି ମାଳମାଳ, ଏ ଯୋଜନା ସବୁ କେବଳ ଗରିବ ପାଇଁ ନୁହେଁ, ଧନୀଙ୍କ ପାଇଁ, ଯିଏ ପଇସା ଦେଇପାରିବ। କହିଲେ କଣ ମାଗଣାରେ ନେଇଯିବ, ପଇସା ନଦେଲେ? ମୁଁ କହିଲି ଥାଉ ଆମେ ଦେଇପାରିବୁନୁ କି ଆଜ୍ଞା। ଆଉ କିଏ ଆପଣଙ୍କୁ ମାଗିଲା? ଏଇଠାର ଲୋକ ସରପଞ୍ଚ ଆମର ଯିଏ ତାଙ୍କ ଚାଲିଲା, କହିଲେ ନା 10 ହଜାର ନାଚ ଦେଲେ କରିଦେବୁ। ମୁଁ କହିଲି ଆମେ ଦେଇପାରିବୁନି, ସେ କହିଲେ ମୁଁ ଦେଇପାରିବିନି କି ମୋର ନ ହଉ, ମୁଁ ପଡ଼ିଥିବି ଏଇ କୁଡ଼ିଆରେ। ଆଉ କ'ଣ ମା ଆପଣଙ୍କୁ ସରକାରୀ ସହାୟତା ଆଉ କ'ଣ କରୁଛନ୍ତି? ଆଉ କିଛି ନାହିଁ। ଆପଣ ଭତ୍ତା ପାଉଛନ୍ତି? ନାହିଁ।
ଆପଣ କେତେ ବର୍ଷ ହେଇଛି? ହେଲାଣି ମତେ 50-55 ବର୍ଷ। ଆଚ୍ଛା, ଆପଣ ରାସନ କାର୍ଡ ପାଇଛନ୍ତି? ହଁ, ରାସନ କାର୍ଡ, ଚାଉଳ କାର୍ଡ ପାଉଛି। କେତେ କେତେ କିଲୋ ପାଉଛନ୍ତି? 35 କିଲୋ ପାଉଛି। ଆଉ ଦୁଇଟା ପିଲା କଟି ଯାଇଛନ୍ତି, ଆଉ ଆସିଲାନି। ଆଉ ହଁ, ସିଂହଙ୍କର ସ୍ୱାମୀ ରହିଛନ୍ତି, ସିଧାସଳଖ ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ମାନେ ଆବାସ ପାଇଁ ଯେଉଁ ଟଙ୍କା ମିଳିଥିଲା ସେ ଫେରେଇ ଦେଇଛନ୍ତି ବୋଲି କହୁଛନ୍ତି, ସତ କି ମିଛ? ୟାର ପରୀକ୍ଷା ପାଇଁ ସିଧାସଳଖ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କଥା ହେବା। କ'ଣ ଆଜ୍ଞା ଆପଣଙ୍କର ପରିଚୟ କ'ଣ? ଆଜ୍ଞା, ଯେତେ ଚେଷ୍ଟା କଲି, ମୋ ପଇସା ମୋତେ ରିଟର୍ନ କରିଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ଘର କରିବି। କିନ୍ତୁ ସେ କହିଲେ ଯେ ଫାଇଲ୍ ନାହିଁ, ଖୋଜିଲେ ମିଳିବ। ଆପଣ ଯେତେ ଚେଷ୍ଟା କଲି ଆଉ ଫାଇଲ୍ ବି ମିଳୁନି, ଆଉ ନା ଆମେ ପାଇବୁ ନାହିଁ। ନା ନାଇଁ, ଆପଣ ଯେଉଁ କହୁଛନ୍ତି ଆପଣଙ୍କୁ ଗୋଟେ ମୋ କୁଡ଼ିଆ ମିଳିଥିଲା, ମୋ କୁଡ଼ିଆର କେତେ ଟଙ୍କା ଆପଣଙ୍କୁ ମିଳିଥିଲା? ଆଜ୍ଞା, ପଇସା 75 ହେଇଥିଲା ଯେ ମୁଁ 30,000 ଆଣିଥିଲା, ବାକି ସବୁ ରହିଥିଲା ସେଇଠି ପଇସା। 75,000 ଆପଣ 30,000 ଆଣିଥିଲେ, ବାକି 45,000 ଥିଲା। ସେଥିରେ ଆପଣ ଲାଞ୍ଚ ସୂତ୍ରରେ କେତେ ଆପଣ 10,000 ନେଇଯାଇଥିଲେ? କିଏ ସେ ନେଇଥିଲେ? ସେ 6 ବର୍ଷ ହବ, 8 ବର୍ଷ, 6 ବର୍ଷ ତଳେ ରମା ସେଠି ଅମଳରେ ନେଇଯାଇଥିଲେ। ରମା ସେଠି ଯେଉଁ ଅମଳରେ, ରମା ସେଠି ସିଏ କ'ଣ ଥିଲେ? ସିଏ ଥିଲେ ସରପଞ୍ଚ। ଥିଲେ ସରପଞ୍ଚ? ଆପଣଙ୍କ ପଇସା ନେଲା କି? ସିଏ ଅନ୍ୟ ତାଙ୍କ ଚାମଚା ଯେଉଁ ସେ ନେଇଯାଇଛନ୍ତି। ଆଉ କେତେ ଟଙ୍କା? ସେ 10,000 ନେଇଯାଇଛନ୍ତି। ଆଚ୍ଛା, ବାକି ଯେଉଁ 45,000 10,000 ଲାଞ୍ଚ ଗଲା, ଆପଣ 30,000 ଆଣିଲେ, ରେଷ୍ଟ 35,000। ଏଇ 35,000 କ'ଣ ହେଇଛି? ସେ ମିଳିନି ଆଗେ, ସେଟା ସେ 45,000 ମିଳିନି ଆଦୌ। କାହିଁକି ମିଳିନି? ସେ କହିଲେ ଯେ ଏଇ ଘରଠୁ କରିନୁ, ନିଅଁ ପକେଇଲା ପରେ ତତେ ମିଳିବ। ଆସନ୍ତା ଆସିଥିଲେ, ତେଣୁ ମୁଁ କହିଲି ଯେ ଆଉ ମୋତେ ନିଅଁ ପକେଇନି, ଆଉ ତେଣୁ ମୁଁ ମିଳୁନି। ଆଉ କ'ଣ, ମୁଁ ନିଅଁ ପକେଇବି ଆଉ କ'ଣ? ନିଅଁ ପକେଇଲା ପରେ ଆଉ ମୋତେ ବି ଆଉ କହିଲେ ନାଇଁ, ଏଇଟା କଟିଯାଇଛି, ତୁ ଇନ୍ଦିରା ଆବାସ ପାଇଁ ଅର୍ଡ଼ର କରିଦେବି, ନହେଲେ ଗାଈ କୁଡ଼ିଆ କରିଦେବି, ତୁମ କୃପାଙ୍କୁ ବ୍ୟସ୍ତ ହନ। ଆଚ୍ଛା, କରେଇଦେବେ କହିଲେ? କରେଇଦେବେ ଯେ କଲେନି, ଆଉ କହିଲେ ତୁ ମୋର, ମୁଁ ତୋର କରେଇଦେବିନି। କହିଲେ ତୁମର ଶତ୍ରୁ? ମୁଁ କହିଲି କ'ଣ, ପୁଅ 5-25 ଲୋକ ନେଇକି କ'ଣ ପଦେ କହିଲା, ତାକୁ ବାନ୍ଧିଲେ ମାରିଲେ ମୁଁ ନଥିଲି। ନିଜ ସ୍ତ୍ରୀ ଗଲା ଯେ ବର୍ତ୍ତମାନ କାଚ ବାଡ଼ିଲା ହେଲେ ବାଡ଼ିଲା, ହେଲେ ବରୁ ପୁଅ ବନ୍ଧା ହେଇଛି ଆସିଲା, ଠାକୁରାଣୀ ଫିଟେଇ ଦେଲା, ପୁଅ ଆସିଲା ବାଲି ଭାଲି ହେଇକି। ଆଜି ମୁଁ ସିନା ତମର ପୁଅ ଶତ୍ରୁ ହେଇଗଲା, କ'ଣ କହିଲା ବୋଲି କ'ଣ ମୁଁ ଶତ୍ରୁ? ନା, ହେଲେ ବରୁ ତୋ ପୁଅ କରୁନି, ମୁଁ କ'ଣ ପୁଅ କଲେକ୍ଟର ନା ସରପଞ୍ଚ ନା କ'ଣ ଯେ କରିବ, ତମେ କରେଇ ଦିଅ। ତେଣୁ ଆଉ ମୋ କଥା ଶୁଣିଲେନି, ବାତାଇକି ମୁଁ ଯାଇକି ନୟା। ଏଇ 24 ଆପଣ ଭୋଟ୍ ଦେବେ, ଯେଉଁ ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ଆସିବେ ଭୋଟ୍ ଭିକ୍ଷା କରିବା ପାଇଁ, ତାଙ୍କୁ ଆପଣ କ'ଣ ଜବାବ ମାଗିବେ? ମୁଁ କହିବି ଆଜ୍ଞା, ମୋତେ ଯିଏ ଘର ଟିକେ ଇନ୍ଦିରାବାସ ଦେବ, ଆଉ ମୁଁ ତାକୁ ଭୋଟ୍ ଦେବି। ଏଇ ମାଉସୀ ସିଧାସଳଖ ମତାମତ ଦେଉଥିଲେ, ତାଙ୍କୁ ଆବାସ ଘରଟିଏ ଯିଏ ଯୋଗେଇ ଦେବ ସେ ତାଙ୍କୁ ଭୋଟ୍ ଦେବେ। ଆବାସ ଘରଟିଏ ପାଇଁ ବ୍ୟାକୁଳ ହେଇପଡ଼ିଛନ୍ତି, ସାତ ସପନ ହେଇପଡ଼ିଛି ତାଙ୍କୁ, ଗୋଟେ ରାଗ ସାପ ଘରେ ରହୁଛନ୍ତି ଆଜ୍ଞା, ଏବେ କେଡ଼େ କଷ୍ଟରେ ରହିଛି ଦେଖାଯାଉନି। ଯିଏ ଟଙ୍କା ଦଉଛନ୍ତି ତାକୁ ଦଉଛନ୍ତି ଘର, ମୁଁ କ'ଣ ସରକାରର କିଛି ନୁହଁ, ଭୋଟ୍ ଦଉନି। ବହୁତ କଦର୍ଯ୍ୟରେ 7-7 ପିଲା ଧରିକି ମୁଁ ଏଇ ଚାଳ କୁଡ଼ିଆରେ ପଡ଼ିଛି ଆଜ୍ଞା, ନାଗ ସାପ ପଶିକି ଯାଉଛନ୍ତି। ଆପଣ ବାତ୍ୟାରେ ଭାସି ଯାଉଛି ଯେ ଯାଇକି ଛାଣିକି ଏବେ କାଟିକି ଆଣୁଛୁ ଆଜ୍ଞା, ପାଣି ଫୁଲ ହେଇକି ରହିଥିଲା ଆଖି ଲୁହ। ମାଉସୀ କାନ୍ଦି କାନ୍ଦି ତାଙ୍କର ନିଜସ୍ୱ କଥା କହୁଛନ୍ତି ଯେ ସାପ ବେଙ୍ଗରେ ସେ ଘରେ ବର୍ଷା ହେଲେ ସାପ ବେଙ୍ଗ କଷେ ଘରେ, ସେଇ ଘରେ ସିଏ ଗୋଟେ ଖଟିଆ ପକେଇ ନିଜେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଏଠି ଶୁଅନ୍ତି। ଏଇଟା ସେ ବାରମ୍ବାର ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି, ସରପଞ୍ଚ ଆଗରେ ଗୁହାରୀ କରିଛନ୍ତି, ମାନେ ବହୁତ ପାଖ ସମସ୍ତଙ୍କ ପାଖକୁ ଯାଇଛନ୍ତି ଆବାସ ଯୋଜନାଟିଏ ପାଇବା ପାଇଁ, କିନ୍ତୁ ତାଙ୍କୁ ମିଳିବା ପାଇଁ ସାତ ସପନ ହେଇଯାଇଛି। ଇଏ ହେଉଛି ଏ ସିଂହାପଡ଼ାର ମଙ୍ଗଳା ସାହି ଯେଉଁ ନାଇଙ୍କ ପରିବାରର ବାସ୍ତବ ଚିତ୍ର ଦେଖିବାକୁ ବାକି ରହିଛି। ଆଗାମୀ ଦିନରେ ଏ ସଞ୍ଜୁ ନାୟକଙ୍କୁ କିଭଳି ଭାବରେ ଏଇ ଆବାସ ଯୋଜନାଟିଏ ଯୋଗାଇ ଦେବାକୁ ରହିଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ, ଅର୍ଗସ୍ ନ୍ୟୁଜ୍।